ଝିଅ ସକାଳେ ଫୋନ୍ କଲା, ବାବା ଗୁଣ୍ଡେ ମୋ ଝିଅର କିଛି ବି ଇଏ ପାଉନାହିଁ, ମୁଁ କେମିତି ମୋ ଝିଅର ମୁଁ ଚାହିଁ କେମିତି ମୋ ଝିଅର ଆଶା ବାହାରି ବସିଛି, ମୋ ଝିଅ ଆସିବ। ଝିଅ କଲେଜରୁ ଫେରିଲେ ସାଙ୍ଗ ହୋଇ ଭାତ ଖାଇବୁ, ହେଲେ ଦିନେ ଯାଇ ଦୁଇ ଦିନ ଯାଇ ଦୁଇ ମାସ ବିତିଗଲା, ହେଲେ ଝିଅ ଫେରିଲାନି। କେଉଁଆଡ଼େ ଖୋଜିବି ଏବେ ମୋ ଝିଅକୁ? ସକାଳେ ତା ବାପାଙ୍କୁ ଫୋନ୍ କରି କହିଲା ବାପା ଗୁଡ୍ ନାଇଟ୍, ଆଉ ତାପରେ ଝିଅର ସୁରାକ ମିଳୁନି। ଗୋଟେ ମାଆର ଏ କୋହଭରା କ୍ରନ୍ଦନ, ଝିଅର ଦୁଇ ମାସ ହେବ ପତା ମିଳୁନି, ଆଉ ଝିଅକୁ ଛୁରୀ ଛୁରୀ ଧାରଣାରେ ବସିଛନ୍ତି ଝିଅର ବାପା ମା। ଏ ଘଟଣା ବେଗୁନିଆର ବୋଲଗଡ଼ା ଥାନା ଅନ୍ତର୍ଗତ ବାଙ୍କୁଇ ଗ୍ରାମର। ଏହି ଗାଁର ଚୈନିକ ନାବାଳିକା ଜଣକ ଗତ ନଭେମ୍ବର ମାସ 2 ତାରିଖରେ ବିନୋଦପଡ଼ା ସ୍ଥିତ କଲେଜକୁ ପାଠ ପଢ଼ିବାକୁ ଆସି ଆଉ ଘରକୁ ଫେରିନଥିଲେ। ଘର ଲୋକେ ବିଭିନ୍ନ ସମ୍ପର୍କୀୟ ଘର ଖୋଜାଖୋଜି କରି ନିରାଶ ହେବା ପରେ 3 ତାରିଖ ଦିନ ବାଙ୍କୁଇ ଫାଣ୍ଡି ସହ ବୋଲଗଡ଼ା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଏନେଇ ବୋଲଗଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିଲା, କିନ୍ତୁ ଅଭିଯୋଗକୁ ଦୀର୍ଘ 2 ମାସ ବିତିଯାଇଥିଲେ ବି ନାବାଳିକାଙ୍କ କୌଣସି ପତା ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିପାରିଲା ନାହିଁ, ଯାହାକୁ ନେଇ ନିରାଶ ବାପା ମା। ମୋ ଝିଅ ଆଜ୍ଞା 2 ତାରିଖ 2 ମାସ ହେଇଗଲାଣି, ପୁରା ଧାଇଁ ଧାଇଁ ମୋ ଗୋଟେ ଚପଲ ସରିଗଲାଣି, ଆଖିରୁ ବି ଲୁହ ବି ଶୁଖିଗଲାଣି। ମୋର ଗୋଟିଏ ଝିଅ, ତାକୁ ଆଶା କରି ମୁଁ ବଞ୍ଚିଥିଲି, କିନ୍ତୁ ପ୍ରଶାସନ କିଛି ବୁଝୁନି ମୋ କଥା। ଏମାନେ କିଛି ପଇସା ପତ୍ର ପକାଇଛନ୍ତି ବା କୌଣସି ବଡ଼ ଲୋକ ଚାପରେ ମୌନ ଅଛନ୍ତି, ଯଦି ନ ପାଏ ମୁଁ ଏଠି ଅନୁସରଣ କରିବି ନାହିଁ, ଏସପିଙ୍କ ପାଖକୁ ଭେଟିଲେ ଆଉଥିବି ଶେଷକୁ। ହଁ, ଜଣେଇଥିଲୁ ବାଙ୍କୋଇ ଫାଣ୍ଡରେ ଜଣେଇଥିଲୁ, ବୋଲଗଡ଼ ଥାନା ଜଣେଇଥିଲୁ, ଆଉ ଖୋର୍ଦ୍ଧା ଏସପିଙ୍କୁ ଜଣେଇଥିଲୁ, ଆଉ ମହିଳା କମିଶନରେ ଜଣେଇଥିଲୁ, ଚାଇଲ୍ଡ ଲାଇନ୍ରେ ଜଣେଇଥିଲୁ। ବର୍ତ୍ତମାନ କୌଣସି ପ୍ରମାଣ ଆମେ ପାଉନୁ। ତେବେ ବାପା ମା ଝିଅର ଫେରିବା ବାଟକୁ ଚାହିଁ ବସିଥିବା ବେଳେ ପୋଲିସର ନିଷ୍କ୍ରିୟତା ତାଙ୍କୁ ଚିନ୍ତାରେ ପକାଇଦେଇଛି, ଯେଉଁଥିପାଇଁ ଅନ୍ୟ ଉପାୟ ନ ପାଇ ବାପା ମା ଆଜି ବୋଲଗଡ଼ା ଥାନାରେ ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି। ନିଜ ନାବାଳିକା ଝିଅକୁ ନ ପାଇଲେ ଆତ୍ମହତ୍ୟା କରିବାକୁ ଚେତାବନୀ ବାପା ଓ ମା ଦେଇଛନ୍ତି। ଘଟଣା ତଦନ୍ତ କରୁଥିବା ପୋଲିସ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ରାଜି ହୋଇନଥିବା ବେଳେ ଘଟଣାର ତଦନ୍ତ ଚାଲିଛି ବୋଲି ହାଲୁକା ଭାବେ କହିବା ପୋଲିସ ଭୂମିକା ଉପରେ ସନ୍ଦେହ ସୃଷ୍ଟି କରିଛି। ସେପଟେ ନାବାଳିକା ଝିଅର ବାପାଙ୍କ ଅଭିଯୋଗ ଅନୁଯାୟୀ ପୋଲିସ କୌଣସି ଅଦୃଶ୍ୟ ଚାପର ବଶବର୍ତ୍ତୀ ହୋଇ ଘଟଣାକୁ ହାଲୁକା ପରି ନେଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ବେଗୁନିଆରୁ ବିଷ୍ଣୁ ପ୍ରସାଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।